ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୀପାବଳିରେ ଏମିତି ଗୋଟିଏ ଉପାୟ ଆପଣମାନେ କରିପାରିବେ, ଯେଉଁ ଉପାୟଟିକୁ ଯଦି କରିଦେବେ ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ତାହା ସହିତ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି ସେହି ସମସ୍ୟା ନିଶ୍ଚୟ ଦୂର ହେବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବେପାର ବଣିଜ କରନ୍ତି, ଅର୍ଥାତ୍ ଦୋକାନ ଦେଇଥାନ୍ତି। ଯଦି ଆପଣ ଦୋକାନ ଦେଇଛନ୍ତି, ଯଦି ଆପଣଙ୍କ ଦୋକାନରେ ଜମା ମଧ୍ୟ ଗ୍ରାହକ ଆସୁନାହାନ୍ତି, ଆପଣଙ୍କ ଦୋକାନରେ ଜମା ମଧ୍ୟ ବେପାର ହେଉନାହିଁ, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କ ଦୋକାନରେ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଧନର ସମସ୍ୟା ଲାଗି ରହିଥାଏ, ଅର୍ଥାତ୍ ସେମାନେ ଯେତେ ଟଙ୍କା ରୋଜଗାର କରନ୍ତି ସେଇ ଟଙ୍କା ଅଯଥା ଖର୍ଚ୍ଚରେ ଚାଲିଯାଏ, ତାହାଦ୍ୱାରା ସେମାନଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ତା ସହିତ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ, ତାଙ୍କ ପରିବାରରେ ସବୁବେଳେ କୌଣସି ନା କୌଣସି ବ୍ୟକ୍ତିଙ୍କୁ ରୋଗଗ୍ରସ୍ତ ହୋଇଥାଏ। ତାରି ସହିତ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପଛରେ ଶତ୍ରୁ ଗୋଡ଼େଇଥାନ୍ତି, ଏବଂ ଯେକୌଣସି ବି କାର୍ଯ୍ୟ ସେମାନେ କରନ୍ତି ସେହି ଶତ୍ରୁ ଯାଇ ତାହାକୁ ବିଗାଡ଼ି ଦିଅନ୍ତି, ଅର୍ଥାତ୍ ସେମାନଙ୍କର ଅନିଷ୍ଟ କରିବାକୁ ଚାହୁଁଥାନ୍ତି। କିନ୍ତୁ ଆପଣମାନଙ୍କର ଯେକୌଣସି ବି ଏହି ଭିତରୁ ଯେକୌଣସି ବି ସମସ୍ୟା ଅଛି, ଆପଣମାନେ ଆଜିର ଉପାୟଟିକୁ ଯଦି କରନ୍ତି ତାହେଲେ ଆପଣଙ୍କର ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ, ଯେଉଁ ଉପାୟ ଆପଣଙ୍କର ଭାଗ୍ୟକୁ ଧୀରେ ଧୀରେ ବଦଳାଇବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହି ଚମତ୍କାରୀ ଉପାୟଟିଏ। କିନ୍ତୁ ତାହି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଯଦି ପାରିବେ ଏହି ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇଦେଉଛି, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ପାଇଁ ଗୋଟିଏ କଥା ମଧ୍ୟ ଜଣାଇଦେଉଛି। ଯେଉଁ ଉପାୟଟି ଜଣାଇବାକୁ ଯାଉଛି ସେହି ଉପାୟଟି କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଉପାୟଟି ଜଣାଇଦେଉଛି। ବନ୍ଧୁଗଣ, ଆପଣଙ୍କୁ ଏଥିନିମନ୍ତେ ଦରକାର ହେବ ପଳାଶ ଗଛର ତାହାରି ଖଣ୍ଡିଏ ମୂଳ। ଦେଖନ୍ତୁ, ଏହି ପଳାଶ ଗଛଟିକୁ ଯେଉଁଦିନ ଦୀପାବଳି ପଡ଼ୁଛି ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ଯାଇ ବୃକ୍ଷଟିକୁ ବା ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣମାନେ ନିମନ୍ତ୍ରଣ ବିଧିବିଧାନଟି ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି, ଆପଣମାନେ ତାହାକୁ ନିଶ୍ଚୟ ଦେଖନ୍ତୁ ଏବଂ ନିମନ୍ତ୍ରଣ କେମିତି କରାଯାଏ ତାହା ନିଶ୍ଚୟ ଜାଣିପକାନ୍ତୁ। ଆପଣ ନିମନ୍ତ୍ରଣ କରିବେ ଯାହାକି ଦୀପାବଳି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ତାହାପରେ ଘରକୁ ଚାଲି ଆସିବେ। ତାହାପରେ ଆପଣ କ'ଣ କରିବେ, ଦୀପାବଳି ଦିନ ସକାଳ ସମୟରେ ଯାଇ ସେହି ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ କାଟିକି ଆଣନ୍ତୁ। ତାହାପରେ ସେହି ମୂଳଟିକୁ ଗୋଟିଏ ରୂପାର ତାବିଜ କିମ୍ବା ତମ୍ବାର ତାବିଜ କିମ୍ବା ଅଷ୍ଟଧାତୁର ତାବିଜରେ ପୁରେଇ ଦିଅନ୍ତୁ। ତାହାପରେ ସେହି ତାବିଜଟିକୁ ଅଳ୍ପ ଧୂପ ଦେଇ ଦିଅନ୍ତୁ ଏବଂ ଆପଣ ନିଜେ ହିଁ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଲାଗି ରହୁଛି ସେହି ସମସ୍ୟା ନିଶ୍ଚୟ ଦୂର ହେବାକୁ ଲାଗିବ। ତ ଦୀପାବଳିରେ ତିଆରି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜଟି ଆମେ ତିଆରି କରିଛୁ ଅନେକ ପ୍ରକାରର ଚେରିମୂଳି ଯନ୍ତ୍ର ତନ୍ତ୍ର ମନ୍ତ୍ର ଦ୍ୱାରା। ଏହି ତାବିଜଟି କାମ କରିବ ସର୍ବଜନବଶିକଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁବଶିକଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ତ୍ରୀ ବଶିକଣ, ସ୍ୱାମୀ ବଶିକଣ ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ରୂପାର ଅଛି, 3500 ଟଙ୍କା ପଡ଼ୁଛି। ଦେଖନ୍ତୁ, ସମସ୍ତ କାମରେ ଏହି ତାବିଜଟି ଆସିବ। ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାହେଲେ ଏବେ ହିଁ ଆପଣମାନେ ଏହି ନମ୍ବରରେ ନିଜର ଆଡ୍ରେସ୍ଟି ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଏବଂ ଏହି ନମ୍ବରରେ ଫୋନ୍ପେ ଅଛି, ଫୋନ୍ପେରେ ପେମେଣ୍ଟ କରି ଆଡ୍ରେସ୍ ଦେବେ ତାହେଲେ ଆପଣଙ୍କୁ ଏହି ତାବିଜଟି ବାଇ ପୋଷ୍ଟରେ ଦୀପାବଳି ଦିନ ତିଆରି ହେବ। ଦୀପାବଳିର ଆର ଦିନ ପଠା ହେବ, 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ।